ପ୍ରେଜେଣ୍ଟ ସିମ୍ପିଲ୍ ବା ଇଣ୍ଡିଫିନାଇଟ୍ ଟେନ୍ସ, ଅନିଶ୍ଚିନ୍ତ ବର୍ତ୍ତମାନ କାଳ, ଓଡ଼ିଆରେ କହିବା ଅନିଶ୍ଚିନ୍ତ ବର୍ତ୍ତମାନ କାଳ। ଆଜିର ଭିଡ଼ିଓରେ ଆମେ ପ୍ରେଜେଣ୍ଟ ସିମ୍ପିଲ୍ ବା ଇଣ୍ଡିଫିନାଇଟ୍ ଟେନ୍ସକୁ କିପରି ଚିହ୍ନିବା, କିପରି ସହଜରେ ଚିହ୍ନି ପାରିବା ବିଗ୍ନର୍ସ ମାନଙ୍କ ପାଇଁ ଏଇଟା, ଆଉ ଷ୍ଟ୍ରକ୍ଚର୍ ମଧ୍ୟ ବନେଇବା, ଆଉ ତା ସହିତ ସେଣ୍ଟେନ୍ସ, ଛୋଟ ଛୋଟ ସେଣ୍ଟେନ୍ସ ଶିଖିବା ବା ପ୍ରାକ୍ଟିସ୍ କରିବା। ସର୍ବପ୍ରଥମେ ଆମକୁ ବାକ୍ୟ ବନେଇବାକୁ ହେଲେ ଷ୍ଟ୍ରକ୍ଚର୍ ଜାଣିବା ଦରକାର। ଷ୍ଟ୍ରକ୍ଚର୍ ତାହେଲେ ଆମେ ଷ୍ଟ୍ରକ୍ଚର୍ ଜାଣିବା କ'ଣ ନା ସବଜେକ୍ଟ, ଓଡ଼ିଆ ଅର୍ଥ କ'ଣ ସବଜେକ୍ଟର କର୍ତ୍ତା ପ୍ଲସ୍ ଭର୍ବ ୱାନ୍ ଅର୍ଥ ଓଡ଼ିଆ ଅର୍ଥ କ୍ରିୟାର ପ୍ରଥମ ରୂପ, ତାହା ସହିତ ଯୋଗ କରିବା କ'ଣ ଏସ୍, ଇ ଏସ୍ କିମ୍ବା ଆଇ ଏସ୍। ଏଇଠି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଏସ୍ ଆଉ ଇ ଏସ୍ କିମ୍ବା ଆଇ ଏସ୍ କେଉଁଠି ତୁମକୁ ଯୋଗ କରିବାକୁ ପଡ଼ିବ, ଆଡ଼୍ କରିବାକୁ ପଡ଼ିବ। ମନେ ରଖିବ କ'ଣ, ଯଦି କର୍ତ୍ତା ସବଜେକ୍ଟ, ଯଦି ସବଜେକ୍ଟ ତୁମର ଥିବ ତୃତୀୟ ପୁରୁଷ, ତୃତୀୟ ପୁରୁଷ ଏକବଚନ, ଇଂଲିଶରେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେମ୍ ଯଦି ଥାଏ, ତେବେ ତୁମେ ଆଡ଼୍ କରିବ କ'ଣ ଏସ୍, ଇ ଏସ୍ କିମ୍ବା ଆଇ ଏସ୍, ତୃତୀୟ ପୁରୁଷ ଏକବଚନ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନେମ୍। ଚାଲ ଏବେ ତାହେଲେ ଆମେ ପର୍ସନ୍ ଦେଖିଦେବା, ତିନିଟା ପର୍ସନ୍ ଦେଖିଦେବା, ସିଙ୍ଗୁଲାର ଆଉ ପ୍ଲୁରାଲ। ପର୍ସନ୍ ଫାଷ୍ଟ ପର୍ସନ୍ ହେଉଛି ଆଇ ଉଇ, ସିଙ୍ଗୁଲାର ହେଉଛି ଆଇ, ପ୍ଲୁରାଲ ହେଉଛି ଉଇ। ସେକେଣ୍ଡ ପର୍ସନ୍ରେ ୟୁ ହେଉଛି ସିଙ୍ଗୁଲାର ଆଉ ପ୍ଲୁରାଲ ହେଉଛି ବି ୟୁ, କାରଣ ଆମର ଓଡ଼ିଆର ଅର୍ଥ ହେଉଛି ତୁମେ ହେଉଛି ୟୁ, ତୁମ୍ଭେମାନେ ବି ସେଇ ୟୁ, ତେଣୁକରି ଫାଷ୍ଟ ସେକେଣ୍ଡ ପର୍ସନ୍ର ପ୍ଲୁରାଲ ହେଉଛି ୟୁ, ସିଙ୍ଗୁଲାର ବି ୟୁ ସେମ୍। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କିଏ କିଏ ରହିଲେ, ହି, ସି, ଇଟ୍, ରାଶି, ଗୀତା, ରୋହନ, ଏନି ସିଙ୍ଗୁଲାର ନେମ୍, ଆଉ ପ୍ଲୁରାଲ କେବଳ ଦେ ମାନେ ସେମାନେ। ମନେ ରଖିଲେ ଥାର୍ଡ଼ ପର୍ସନ୍ରେ କେବଳ ଦେ ହେଉଛି ପ୍ଲୁରାଲ। ପ୍ଲୁରାଲ କ'ଣ ନା ମୋର ଦ୍ୟାନ୍ ୱାନ୍, ଜଣେରୁ ଅଧିକ, ଗୋଟେରୁ ଅଧିକ, ସିଙ୍ଗୁଲାର କେବଳ ୱାନ୍ ଜଣେ। ମନେ ରଖିଲେ କ୍ଲିଅର। ଏବେ ଜାଣିବା ଭର୍ବ, ଭର୍ବ ୱାନ୍ ଅର୍ଥ କ'ଣ ଓଡ଼ିଆରେ କ୍ରିୟାର ପ୍ରଥମ ରୂପ, ଭର୍ବ ୱାନ୍ ହେଉଛି କ୍ରିୟାର ପ୍ରଥମ ରୂପ। ତୁମେମାନେ ସବୁ ପଢ଼ିଥିବ ଗୋ, ୱେଣ୍ଟ, ଗନ୍, ଭର୍ବ ୱାର୍ଡ଼ ଗୁଡ଼ା ସବୁ ଘୋଷିଛ ନା ନାହିଁ, ଭି ୱାନ୍, ଭି ଟୁ, ଭି ଥ୍ରୀ। ଭି ୱାନ୍ କ'ଣ ଗୋ, ଭି ଟୁ ୱେଣ୍ଟ, ଭି ଥ୍ରୀ ଗନ୍। ସେମିତି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ସବଜେକ୍ଟ ସହିତ ଆମେ ଭର୍ବ ୱାନ୍ ଯୋଗ କରିବା। ଇଟ୍, ଡ୍ରିଙ୍କ, ଡ୍ୟାନ୍ସ ଏଗୁଡ଼ା ସବୁ କ'ଣ ଭର୍ବ କ୍ରିୟା, ତ କ୍ରିୟା କ'ଣ କର୍ତ୍ତା ଯାହା କରେ, ଯେଉଁ କାର୍ଯ୍ୟ କରେ, ଖାଇବା, ନାଚିବା, ଡେଇଁବା, ସେଗୁଡ଼ା ସବୁ କ'ଣ ଭର୍ବ। ଏଠି ଆମେ ସବଜେକ୍ଟରେ ଭର୍ବ ୱାନ୍ କର୍ତ୍ତାର କ୍ରିୟାର ପ୍ରଥମ ରୂପ ଯୋଗ କରିବା। ଏବେ ଷ୍ଟ୍ରକ୍ଚର୍ ଜାଣିପାରିଲେ, କ୍ଲିଅର ଜାଣିବା, ଏବେ କ'ଣ ପ୍ରେଜେଣ୍ଟ ସିମ୍ପଲ୍କୁ ଚିହ୍ନିବା କେମିତି, ସହଜ ରୂପରେ ଚିହ୍ନିବା କେମିତି। ଆଜିର ଭିଡ଼ିଓରେ ଏତିକି ମନେ ରଖ, ବାକ୍ୟ ଶେଷରେ ଯଦି ଏ, ଅ, ଉନ୍, ତି ଉଚ୍ଚାରଣ ହେଉଥିବ, ଏ, ଅ, ଉନ୍, ତି, ଏ, ଅ, ହସଉ, ତି ଉଚ୍ଚାରଣ ହେଉଥିଲେ ଆମେ ଜାଣିବା କ'ଣ, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ବା ଇଣ୍ଡିଫିନାଇଟ୍ ଟେନ୍ସ। ମୁଁ ଖାଏ, ମୁଁ ଖାଏ, ବାକ୍ୟ ଶେଷରେ କ'ଣ ଏ ଉଚ୍ଚାରଣ ହେଲା, ମୁଁ ଖାଏ, ଏ ଆସିଲା ନା ନାହିଁ, ତ ଆମେ ଏଇଠୁ ଜାଣିବେ କ'ଣ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ମୁଁ ଖାଏ, ଆଇ ଇଟ୍, ଆଇ ଇଟ୍, ଆଇ ହେଉଛି ସବଜେକ୍ଟ, ଇଟ୍ ହେଉଛି ଭର୍ବ, ଆଇ ଇଟ୍। ମୁଁ ସବୁଦିନ ପଢ଼େ, ବାକ୍ୟ ଶେଷରେ ଉଚ୍ଚାରଣ ହେଲା ଏ, ପଢ଼େ, ଆଇ ରିଡ୍ ଏଭ୍ରି ଡେ, ଆଇ ରିଡ୍ ଏଭ୍ରି ଡେ, ଆଇ ସବଜେକ୍ଟ, ରିଡ୍ ଭର୍ବ, ଭର୍ବ ପରେ ପରେ ଯେସବୁ ୱାର୍ଡ଼ ରହିଲା ସବୁ କ'ଣ ଅଦର୍ ୱାର୍ଡ଼। ଆମେ ଖେଳୁ, ଉଇ ପ୍ଲେ, ଉଚ୍ଚାରଣ ହେଉଛି ବାକ୍ୟ ଶେଷରେ, ଆମେ ଖେଳୁ, ଉଇ ପ୍ଲେ। ତୁମେ ନାଚ, ଅ ଉଚ୍ଚାରଣ ହେଲା ନା ନାହିଁ, ତୁମେ ନାଚ, ଅ, ୟୁ ଡ୍ୟାନ୍ସ, ୟୁ ଡ୍ୟାନ୍ସ। ସେ ଖାଏ, ସେ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତେଣୁକରି କ'ଣ ଇଟ୍ରେ ଆମେ ଭର୍ବରେ ଏସ୍ ଯୋଗ କରିବା, ହି ଇଟ୍ସ, ହି ଇଟ୍ସ। ସେ ଖାଏ, ସି ଇଟ୍ସ, ସେଇଟା ସେ ଆମେ କାହା ବିଷୟରେ କହିଛୁ ନା ଫିମେଲ୍ ମେମ୍ବରଙ୍କ ବିଷୟରେ କହିଛୁ, ସେଥିପାଇଁ ସି ଇଟ୍ସ। ଏହା ଉଡ଼େ, ଏହା ଉଡ଼େ, ଇଟ୍ ଫ୍ଲାଇଜ୍, ଇଟ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଏଠି ଆମେ ଫ୍ଲାଏରେ ୱାଇ କାଟି ଦେଇକି ଆଇ ଏସ୍ ଆଡ଼୍ କରିବା, ଇଟ୍ ଫ୍ଲାଇଜ୍। ମୁଁ ଦଶଟା ବେଳେ ବିଦ୍ୟାଳୟକୁ ଯାଏ, ଆଇ ଗୋ ଟୁ ସ୍କୁଲ୍ ଆଟ୍ ଟେନ୍ ଓ କ୍ଲକ୍, ମୁଁ ଯାଏ, ଆଇ ଗୋ, ଆଇ ହେଉଛି ସବଜେକ୍ଟ, ଗୋ ଭର୍ବ, ଆଉ ବାକି ଯାହା ସବୁ ରହିଲା କ'ଣ ଅଦର୍ ୱାର୍ଡ଼। ବିଦ୍ୟାଳୟକୁ, ଟୁ ସ୍କୁଲ୍, ଦଶଟା ବେଳେ, ଆଟ୍ ଟେନ୍ ଓ କ୍ଲକ୍, ଆଇ ଗୋ ଟୁ ସ୍କୁଲ୍ ଆଟ୍ ଟେନ୍ ଓ କ୍ଲକ୍। ମୁଁ ଭାତ ଖାଏ,
ଆଇ ଇଟ୍ ରାଇସ୍ ଆଇ ଇଟ୍ ରାଇସ୍ ତୁମେ ରାନ୍ଧ ବା ରୋଷେଇ କର ୟୁ କୁକ୍ ମୁଁ ଅପେକ୍ଷା କରେ ଆଇ ୱେଟ୍ ଆଇ ୱେଟ୍ ଅପେକ୍ଷା କରିବାର ଇଂଲିଶ ଅର୍ଥ ମନେ ରଖନ୍ତୁ ୱେଟ୍ ସେମାନେ ଟିଭି ଦେଖନ୍ତି ଇଂଲିଶରେ କହିବା କ'ଣ ସେମାନେ ଦେଖନ୍ତି ଦେ ୱାଚ୍ ଟିଭି ଦେ ୱାଚ୍ ଟିଭି ମୁଁ ପଢ଼େ ଏବଂ ଲେଖେ ଆଇ ରିଡ୍ ଆଣ୍ଡ ରାଇଟ୍ ଆଇ ରିଡ୍ ଆଣ୍ଡ ରାଇଟ୍ ସେମାନେ ଖେଳନ୍ତି ଦେ ପ୍ଲେ ଦେ ପ୍ଲେ ସେ ମୋତେ ସାହାଯ୍ୟ କରେ ହି ହେଲ୍ପସ୍ ମି ହି ହେଲ୍ପସ୍ ମି ଏଇଠି ଗୋଟେ କ୍ୱେଶ୍ଚିନ୍ ହେଲ୍ପରେ ଏସ୍ କାହିଁ ଯୋଗ ହେଲା ଆଡ଼୍ ହେଲା ଠିକ୍ ଭାବରେ ବୁଝିଥିଲେ କମେଣ୍ଟ ସେକ୍ସନ୍ରେ ମୋତେ ଆନ୍ସର୍ ଜଣାଇବେ ନେକ୍ସଟ ସେଣ୍ଟେନ୍ସ ଦେଖିବା ସେମାନେ ମୋତେ ଅପମାନ କରନ୍ତି ଦେ ଇନ୍ସଲ୍ଟ ମି ଦେ ଇନ୍ସଲ୍ଟ ମି ଅପମାନ କରିବାର ଇଂଲିଶ ଅର୍ଥ ଇନ୍ସଲ୍ଟ ମନେ ରଖନ୍ତୁ ନେକ୍ସଟ ସେଣ୍ଟେନ୍ସ ରୋହନ ଇଂଲିଶ ଶିଖେ ରୋହନ ଇଂଲିଶ ଶିଖେ ରୋହନ ଲର୍ନ ଇଂଲିଶ ଶିଖିବାର ଇଂଲିଶ ଅର୍ଥ ଲର୍ନ ସେ ବଜାରକୁ ଯାଏ ଇଂଲିଶରେ କହିବା ହି ଗୋଜ୍ ଟୁ ମାର୍କେଟ ହି ଗୋଜ୍ ଟୁ ମାର୍କେଟ ସେମାନେ ମୋତେ ଜାଣନ୍ତି ଦେ ନୋ ମି ଦେ ନୋ ମି ଜାଣିବାର ଇଂଲିଶ ଅର୍ଥ ନୋ କେ ଏନ୍ ଓ ଡବ୍ଲୁ ନୋ ମନେ ରଖନ୍ତୁ ସେ ତୁମକୁ ଜାଣେ ଏହାକୁ ଇଂଲିଶରେ କହିବା ହି ନୋଜ୍ ୟୁ ହି ନୋଜ୍ ୟୁ କୁକୁର ଭୁକେ ଇଂଲିଶରେ କହିବା ଡଗ୍ ବାର୍କ୍ସ ଡଗ୍ ବାର୍କ୍ସ ସେପରି ଯଦି ଆମେ କହିବା କୁକୁର ଗୁଡ଼ିକ ଭୁକନ୍ତି ଗୋଟେରୁ ଅଧିକ କୁକୁର ଭୁକୁଥିବ ଯଦି ଆମେ ଇଂଲିଶରେ କହିବା ଡଗ୍ସ ବାର୍କ୍ କୁକୁର ଗୁଡ଼ିକ ହେଲେ ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ସେଥିପାଇଁ ଡଗ୍ରେ ଆମେ ଏସ୍ ଯୋଗ କଲେ ଆଉ ସବଜେକ୍ଟରେ ଆଉ ଏସ୍ ଯୋଗ କରିବାନି ବାର୍କରେ ଏସ୍ ଯୋଗ କରିବାନି ଡଗ୍ସ ବାର୍କ୍ ଜେଜେମା ଗପ କୁହନ୍ତି ଇଂଲିଶରେ କହିବା ଗ୍ରାଣ୍ଡ ମା ଟେଲ୍ସ ଷ୍ଟୋରୀ ଗ୍ରାଣ୍ଡ ମା ଟେଲ୍ସ ଷ୍ଟୋରୀ ତୁମେ ଜାଣ ଇଂଲିଶରେ କହିବା ୟୁ ନୋ ତୁମେ ଇଂଲିଶ ଜାଣ ତୁମେ ଇଂରାଜୀ ଜାଣ ଇଂଲିଶରେ କହିବା ୟୁ ନୋ ଇଂଲିଶ ମୁଁ ଇଂଲିଶ କହିପାରେ ମୁଁ ଇଂରାଜୀ କହିପାରେ ଆଇ ସ୍ପିକ୍ ଇଂଲିଶ ଆଜିର କ୍ଲାସ୍ରେ ଏତିକି ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ